ପରିବହନ ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ। ମନ ଇଚ୍ଛା କାଟୁଛି ଚାଲାଣ, ଲାଇସେନ୍ସର ବୈଧତା ଓ ତୀବ୍ର ଗାଡ଼ି ଚାଳନାକୁ ନେଇ କଟିଛି ଚାଲାଣ। ବଢ଼ୁଛି ପରିବହନ ବିଭାଗର ମନମାନି, ସାଧାରଣ ଲୋକଙ୍କୁ ହରଡ଼ ଘଣାରେ ପକାଉଛି ପରିବହନ ବିଭାଗ। ଏ ହେଉଛନ୍ତି କଟକ ସହରର କଲ୍ୟାଣନଗରର ବାସିନ୍ଦା ଦେବକୁମାନନ୍ଦ। ତାଙ୍କ ସ୍ତ୍ରୀ ମୁକୁଲିତା ମହାରଣଙ୍କ ନାଁରେ 7000 ଟଙ୍କାର ଇ ଚାଲାଣ ପଠେଇଛି ପରିବହନ ବିଭାଗ। ଖୋର୍ଦ୍ଧା ଫ୍ଲାଇଓଭର ବ୍ରିଜ୍ ରାସ୍ତାରେ ତୀବ୍ର ଗତିରେ ଗାଡ଼ି ଚଳାଇବା ଓ ଡ୍ରାଇଭିଂ ଲାଇସେନ୍ସର ବୈଧତା ନଥିବା କାରଣରୁ ତାଙ୍କ ପାଖକୁ ସମୁଦାୟ 7000 ଟଙ୍କାର ଇ ଚାଲାଣ ପଠାଯାଇଛି। କିନ୍ତୁ ଦେବନନ୍ଦଙ୍କ ପାଖେ ବୈଧ ଡ୍ରାଇଭିଂ ଲାଇସେନ୍ସ ରହିଥିବା ବେଳେ ସେ ସଠିକ୍ ଗତିରେ ଗାଡ଼ି ଚଳାଇଥିବା କହିଛନ୍ତି। ଟିକେ ନଜର ପକାନ୍ତୁ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଉପରେ। 25 October 2026 ସରୁଛି ଦେବନନ୍ଦଙ୍କ ଡ୍ରାଇଭିଂ ଲାଇସେନ୍ସର ବୈଧତା। ହେଲେ ଲାଇସେନ୍ସର ବୈଧତା ନାହିଁ ବୋଲି କେମିତି କଟିଲା ଚାଲାଣ ତାକୁ ନେଇ ଉଠିଛି ପ୍ରଶ୍ନ। କେବଳ ଏତିକିରେ ସୀମିତ ରହିନି, ଯେଉଁ ଚାଲାଣ ତାଙ୍କୁ ପଠାଯାଇଛି ସେଥିରେ ତାଙ୍କ ଫଟୋ କି ଅନ୍ୟ କାହାର ଫଟୋ ବି ନାହିଁ। ତେବେ ପରିବହନ ବିଭାଗ କିପରି ଏମିତି ଅବହେଳା କରି ତାଙ୍କର ଚାଲାଣ କାଟିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତାକୁ କ୍ଲିକ୍ କଲା ପରେ ତାର ଡିଟେଲ୍ସ ଯାହା ମୁଁ ଡାଉନଲୋଡ଼ କଲି PDF ଅଛି। ଆପଣ ୱିଦାଉଟ୍ ଭ୍ୟାଲିଡ୍ ଲାଇସେନ୍ସରେ 5000 ଟଙ୍କା ଆଉ ସ୍ପିଡ଼ ପାଇଁ 2000 ଟଙ୍କା। ତ ମୁଁ ସେଦିନ ରିକଲ୍ କଲି ଯେ ମୁଁ ଆସିବାର ପ୍ରିଭିୟସ୍ ଆଉ ତା ଦେହରେ ବି ଡେଜିଗ୍ନେସନ୍ ଲେଖା ହେଇଛି ଡେଷ୍ଟିନେସନ୍ ଯେ ଖୋର୍ଦ୍ଧା ଓଭରବ୍ରିଜ୍ ଉପରେ। ତ ମୁଁ ଆସିଲା ଭିତରେ ମୁଁ ସିଙ୍ଗିଲ୍ ଲୋକ ଥିଲି ଆଉ ମୁଁ ନିଜେ ବି ଡ୍ରାଇଭିଂ କରୁଥିଲି ଆଉ ମୁଁ ଆସିଲା ଭିତରେ ମୋତେ କୌଣସି ଜାଗାରେ କେହି ଅଟକେଇ ନାହାନ୍ତି। 70 ଆଜି ପର୍ଯ୍ୟନ୍ତ ଗାଡ଼ି କ୍ରସ୍ କରିନି ମୋ 10 ବର୍ଷ ଗାଡ଼ି ଚଲା ଭିତରେ। ଆଉ ଯେଉଁ ଜିନିଷ କହିଲେ କି ତାଙ୍କର ଯେଉଁ ମେସିନ୍ ମାପିଲା ମୋର ସ୍ପିଡ଼, ମୋତେ ଆଗେ କ୍ୱେଶ୍ଚିନ୍ ତାଙ୍କ ମେସିନ୍ ଉପରେ କି ତାଙ୍କର ମାପିବା ଯନ୍ତ୍ର ଉପରେ। ତ ସିଏ ଯେଉଁ ମାପିବା ଯନ୍ତ୍ର ରଖିଛନ୍ତି ସେଇଟା କେତେ ଦୂର ଠିକ୍, ଆଉ ସିଏ ଯେଉଁ ଲୋକଙ୍କୁ ଏଠି ଜଗେଇଛନ୍ତି, ଆଉ ମୁଁ ତ କହୁଛି ଟ୍ରୁଲି ଏଇଟା ମିଛ ଆଉ ପୁରା ଫଲ୍ସ। ଯଦି ତାଙ୍କ କତିରେ କିଛି ପ୍ରୁଫ୍ ଅଛି ମୋତେ ପ୍ରୁଫ୍ ଦିଅନ୍ତୁ। ଯଦି ମୋର ୱିଦାଉଟ୍ ଭ୍ୟାଲିଡ୍ ଲାଇସେନ୍ସ ଅଛି ତ ମୋ ପୂର୍ବର ଲାଇସେନ୍ସ ନିଶ୍ଚିତ ତାଙ୍କ ପାଖରେ କପି ଥିବ, ତା କପି ଦିଅନ୍ତୁ। କିନ୍ତୁ ଏ ପିଓରଲି ମିଛ, ଆଉ ଗୋଟେ ମାନେ ଫାଇନ୍ ନେବାର ଗୋଟେ ମିଛ ପ୍ରୟାସ ତାଙ୍କର। ନିଶ୍ଚିତ ଭାବରେ ୟା ପାଇଁ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ସରକାର ଯେଉଁମାନଙ୍କୁ ଯାହା ନିୟମ କରୁଛି ଆଉ ନିୟମକୁ ପାଳନ କରିବାକୁ ଯେଉଁ ଲୋକଙ୍କୁ ଦେଉଛି ସେ ଲୋକ ନିୟମ ପାଳନ କରିବାର ଫରରେ ନାହାନ୍ତି। ଅନ୍ୟପଟେ ଏହି ମାମଲାକୁ ନେଇ ସୂଚନା ଅଧିକାର ଆୟୋଗରେ ତଥ୍ୟ ମାଗିବେ ସୂଚନା ଅଧିକାର କର୍ମୀ। ମନ ଇଚ୍ଛା ଚାଲାଣ କାଟିବା ପାଇଁ ପରିବହନ ବିଭାଗକୁ ଅଧିକାର କିଏ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ଏତିକି ନୁହେଁ, ଗାଡ଼ି ଚେକିଂକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି। ସ୍ପିଡ଼ ମିଟର ମାପୁଥିବା ଯନ୍ତ୍ର କ'ଣ ପ୍ରକୃତରେ ସଠିକ୍ ତଥ୍ୟ ଦେଉଛି? ଗାଡ଼ି ଚେକିଂରେ ନିୟୋଜିତ ଥିବା କର୍ମଚାରୀ ଓ ଅଧିକାରୀ କ'ଣ ସଠିକ୍ ଭାବରେ ଚାଲାଣ କାଟୁଛନ୍ତି? ପରିବହନ ବିଭାଗକୁ ଏହାର ଜବାବ ଦେବାର ଆବଶ୍ୟକତା ରହିଥିବା ବେଳେ ଗାଡ଼ି ଚେକିଂରେ କେତେ ସ୍ୱଚ୍ଛତା ରହିଛି ସେ ନେଇ ସ୍ପଷ୍ଟ କରିବା ଉଚିତ ବୋଲି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ କହିଛନ୍ତି। ବର୍ତ୍ତମାନ RTO ଯେଉଁ ପ୍ରକାର ଫାଇନ୍ କରୁଛି ରାସ୍ତା ଉପରେ, କାହାକୁ ଗାଡ଼ି ନ ଅଟକେଇକି ତାଙ୍କ ଗାଡ଼ିର ଫାଇନ୍ ଆସୁଛି 7000 ଟଙ୍କା। ବର୍ତ୍ତମାନ 2ଟା କେସ୍ ଆମ ପାଖରେ ଆସି ପହଞ୍ଚିଲା ଯେକି ଗାଡ଼ି ଅଟକେଇ ନାହାନ୍ତି, ଗାଡ଼ିର ଫାଇନ୍ ଆସିଛି, ତା ଦେହରେ ଇମେଜ୍ କିଛି ନାହିଁ ଯେଉଁଟା ତାଙ୍କର ଦେଉଛନ୍ତି ଅନଲାଇନ୍ରେ। ଅନଲାଇନ୍ରେ ଇମେଜ୍ ଆସିବା କଥା, ଗାଡ଼ି ନମ୍ବର ଇମେଜ୍ ଆସିବା କଥା, DL ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ଯଦି DL ନାହିଁ ତାଙ୍କର ବି ଇମେଜ୍ ଆସିବା କଥା। ଗାଡ଼ି ଅଟକେଇ ନାହାନ୍ତି, ତାଙ୍କର ଗାଡ଼ି ସ୍ପିଡ଼ ଲେଖାହେଉଛି 90-100 ଏମିତି ଲେଖାଯାଉଛି। ସେ ଯେଉଁ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି। ଆପଣ ଦେଖିଦେବେ କରୋନାରେ ଏଇ କଟକରେ ୟା ଆଗରୁ ଟ୍ରାଫିକ୍ ଫାଇନ୍ କରିଥିଲା 200 ଟଙ୍କା, ସେଇଟା RTI ଆକ୍ଟରେ ଜଣାପଡ଼ିଥିଲା 100 ଟଙ୍କା ଡିପୋଜିଟ୍ ହେଇଛି। ତେଣୁକରି ଏଇଭଳି ଯେଉଁ ରାସ୍ତା ଉପରେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ହେଲମେଟ୍ ଚେକିଂ ହେଉ, ଗାଡ଼ି ଚେକିଂ ହେଉ, ବାର ବାର ହଇରାଣ କରିକିରି କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ଏବଂ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି। କେବଳ ଦେବକୁମାର ନନ୍ଦ ନୁହନ୍ତି, ବରଂ ଏହା ପୂର୍ବରୁ ଅନେକ ଗାଡ଼ି ଚାଳକଙ୍କର ମନ ଇଚ୍ଛା ଚାଲାଣ କଟି ସେମାନଙ୍କୁ ହରଡ଼ ଘଣାରେ ପକାଇଛି ପରିବହନ ବିଭାଗ। ତେବେ ଏ କ୍ଷେତ୍ରରେ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।